କରୋନାର ଦ୍ୱିତୀୟ ଲହର ରାଜ୍ୟରେ ଦେଖିବାକୁ ମିଳିଲାଣି। ଦିନକୁ ଦିନ ଲମ୍ବା ଡିଆଁ ମାରି ଆଖି ପିଛୁଳାକେ ମାଡ଼ି ଚାଲିଛି ସଂକ୍ରମଣ। କିଛି ଦିନ ପୂର୍ବେ ରାଜ୍ୟରେ ଦୈନିକ ସଂକ୍ରମଣ 500 ପାଖାପାଖି ସଂକ୍ରମିତ ଚିହ୍ନଟ ହେଉଥିବା ବେଳେ ଗତକାଲି ଏହା 800 ପାଖାପାଖି ପହଞ୍ଚିଥିଲା। ହେଲେ ଆଜି ଏହା 900 ମୁହାଁ ହୋଇଛି। ଗତ 24 ଘଣ୍ଟାରେ ରାଜ୍ୟରେ 879 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ସମୁଦାୟ 879 ପଜିଟିଭ କେସ୍ ମଧ୍ୟରୁ କ୍ୱାରେଣ୍ଟାଇନ୍ରୁ 818 ଜଣ ଚିହ୍ନଟ ହୋଇଥିବା ବେଳେ ଲୋକାଲ କେସ୍ ରହିଛି 361। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 144 ଜଣ ଚିହ୍ନଟ ହୋଇଥିବା ବେଳେ ସୁନ୍ଦରଗଡ଼ ଜିଲ୍ଲାରୁ 131 ଜଣ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ପଛକୁ ରହିଛି ସୁନ୍ଦରଗଡ଼ ଜିଲ୍ଲା। ସେହିଭଳି ଅନୁଗୁଳରେ 20 ଜଣ, ବାଲେଶ୍ୱରରେ 22, ବରଗଡ଼ରେ 53, ଭଦ୍ରକରେ 17, ବଲାଙ୍ଗୀରରେ 26, ବୌଦ୍ଧରେ ଜଣେ, କଟକରେ 50, ଦେବଗଡ଼ରେ ଜଣେ, ଗଜପତିରେ ଜଣେ, ଗଞ୍ଜାମରେ 31, ଜଗତସିଂହପୁରରେ 2, ଯାଜପୁରରେ 15, ଝାରସୁଗୁଡ଼ାରେ 23, କଳାହାଣ୍ଡିରେ 43, କନ୍ଧମାଳରେ 5, କେନ୍ଦ୍ରାପଡ଼ାରେ 9, କେନ୍ଦୁଝରରେ 25, କୋରାପୁଟରେ 5, ମୟୂରଭଞ୍ଜରେ 29, ନବରଙ୍ଗପୁରରେ 19, ନୟାଗଡ଼ରେ 6, ନୂଆପଡ଼ା 61, ପୁରୀରେ 45, ରାୟଗଡ଼ାରେ 53, ସମ୍ବଲପୁରରେ 48 ଓ ସୋନପୁରରେ 2 ଜଣ ଚିହ୍ନଟ ହୋଇଛନ୍ତି। ସେହିଭଳି ଷ୍ଟେଟ୍ ପୁଲ୍ରୁ 32 ଜଣ ଚିହ୍ନଟ ହୋଇଛନ୍ତି। 879 ନୂଆ କେସ୍ ସହିତ ରାଜ୍ୟରେ କରୋନା ପଜିଟିଭ ସଂଖ୍ୟା 3,45,526 ପହଞ୍ଚିଛି। ସେହିଭଳି 3,38,662 ଜଣ ସୁସ୍ଥ ହୋଇଥିବା ବେଳେ 4,888 ଜଣ ଚିକିତ୍ସାଧୀନ ଅଛନ୍ତି। ଅନ୍ୟପକ୍ଷରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 1,923 ପହଞ୍ଚିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 11, ଓଡ଼ିଶା।